ଭାହାନ ମୋଟର୍ସ ତରଫରୁ ଆପଣଙ୍କ ପାଇଁ ସ୍ପେଶାଲ କାର୍ ଆପଣଙ୍କ ପାଇଁ ଭେନ୍ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଭାହାନ ମୋଟର୍ସର କିଛି ନୂଆ କଲେକ୍ସନ। ତେଣୁ ବହୁତ କଲେକ୍ସନ ଅଛି, 4-5ଟା ଗାଡ଼ି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଭଲ ଭଲ ପ୍ରାଇସ୍ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। କେମିତି ଅଛନ୍ତି? ଆଉ ଠିକ୍ ଠାକ୍ ଭାଇ, ଆପଣ କେମିତି ଅଛନ୍ତି? ଆଉ ମ୍ୟାମ୍ ଭଲ ଅଛି। ତ ଆପଣଙ୍କର କ'ଣ ନୂଆ କଲେକ୍ସନ ଅଛି? ଆମେ ପୁଣି ଥରେ ଆସୁଛୁ ଆପଣଙ୍କ ଶୋରୁମ୍କୁ, କ'ଣ କ'ଣ ନୂଆ କଲେକ୍ସନ ଅଛି ଆପଣଙ୍କ ପାଖରେ? ଆମ ପାଖରେ ତ ଏବେ ବହୁତ କିଛି କଲେକ୍ସନ ଅଛି, ତା ଭିତରେ ଏଇଟା ଗୋଟେ ଅଛି ହୋଣ୍ଡାର ବ୍ରିଓ 1.2 VMT 2013 ମଡ଼େଲ ରହୁଛି। 2013 ମଡ଼େଲ ରହୁଛି, ଏଇଟା ତା'ର ଟପ୍ ମଡ଼େଲଟା ରହିବ। ଆଚ୍ଛା, ଏଇଟା ବହୁତ ଭଲ ଫିଚର୍ସ ବି ଅଛି, ABS ଅଛି, ଏୟାର ବ୍ୟାଗ୍ ଅଛି ଦୁଇଟା, ତାପରେ ସେଫ୍ଟି ପାଇଁ ବି ଦେଇଛି, ଆଲୋଇ ହୁଇଲ୍ସ ବି ଦେଇଛି, ବହୁତ ଫିଚର୍ସ ଅଛି। ଏଇଟା ରହିବ, ଏଇଟା ଆଚ୍ଛା, ଏଇଟା ପେଟ୍ରୋଲ ମଡ଼େଲ ନା? ହଁ, ପେଟ୍ରୋଲ ମଡ଼େଲ ଅଛି। କେଉଁ ଇୟର କହିଲେ? 2013 ଫାର୍ଷ୍ଟ ଓନର ଅଛି, ସେକେଣ୍ଡ ଓନର, ସେକେଣ୍ଡ ଓନର ଅଛି। ରନିଂଟା? ରନିଂଟା ସେଇ 50,000 ଅଛି। ଏଇ ରିଫାଇନାନ୍ସ ହେଇପାରିବ ନା? ହଁ, ରିଫାଇନାନ୍ସ ହେଇପାରିବ। ଆଚ୍ଛା ଆଚ୍ଛା ଆଚ୍ଛା, 2,70,000 ମାନେ ପ୍ରାଇସ୍ ନେଗୋସିଏବଲ କିଛି ହେଇପାରିବ କଷ୍ଟମର ଆସିଲେ? ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, ଇଏ ଅଛି ରିନୁଆଲ୍ଟେ, କ୍ୱିଡ୍ ମଡ଼େଲ ଅଛି, କ୍ଲାଇମ୍ବର ଅଛି, ବ୍ଲୁ ରହୁଛି, କଲର୍ଟା ରହୁଛି ପୁରା। ଆଚ୍ଛା ଆଚ୍ଛା, ଇଏ କେଉଁ ଇୟର ଅଛି? ଇଏ 2018 ଅଛି, 2018 ମଡ଼େଲ ଅଛି। ଆଚ୍ଛା, ଇଏ ଫାର୍ଷ୍ଟ ଓନର ଅଛି, ଫାର୍ଷ୍ଟ ଓନର ପେଟ୍ରୋଲ ମଡ଼େଲ, ପେଟ୍ରୋଲ ମଡ଼େଲ ବୋଧେ, ପେଟ୍ରୋଲ ମଡ଼େଲ ଅଛି। ଆଚ୍ଛା, ଇନ୍ସୁରାନ୍ସ ଫିନ୍ସ ସବୁ ସବୁ ଓକେ ଅଛି? ଅଛି, ଆଉ ଯାହା ବି ବାକି ଥିବ ଆପଣ କଷ୍ଟମର ନେଲା ଟାଇମ୍ରେ ଆପଣ କ୍ଲିୟର କରିକି ସାଟିସ୍ଫାଏ ପାଇଁ ଆମେ ଯାହା ବି ଥିବ ସବୁ କରିକି ହିଁ ଦେଇ କରିକି ଦେବେ। ଆଚ୍ଛା, ୟାର ପ୍ରାଇସ୍ଟା କ'ଣ ଆମେ ଏକ୍ସପେକ୍ଟ କରିବା? ୟାର ପ୍ରାଇସ୍ ରହୁଛି 380,000। 380,000 ୱିଥ୍ ନେଗୋସିଏବଲ ରହୁଛି, ସବୁ ଗାଡ଼ିରେ ଆମର ନେଗୋସିଏବଲ ଅଛି। ଆଚ୍ଛା ଆଚ୍ଛା, ଇଏ ରନିଂଟା କେତେ କହିଲେ? ରନିଂ ସେତେ ହେଇନି, ସେଇ 20,000 ଆରାଉଣ୍ଡ, 20,000 ରନିଂ ପାଖାପାଖି ରହୁଛି। ଆମେ ଦେଖିପାରୁଛୁ ମିଟରରେ ଆମର 21,242 କିଲୋମିଟର ରନିଂ ଅଛି। ଆଉ କିଛି ତ ଆପଣଙ୍କର ମାନେ ମିଟର ଟେମ୍ପରିଂ ସେମିତି ତ କିଛି ମିଳିବନି। ତ ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଏଠି ଡିସପ୍ଲେ ଅଛି, LCD ଆଉ ଡିସପ୍ଲେ ରହିବ। ଆଚ୍ଛା, ଆଉ ଟ୍ରାନ୍ସମିସନ୍ ମ୍ୟାନୁଆଲ ରହିବ, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋଜ ରହିବ। ଆଚ୍ଛା, ଏସି ବି ରନିଂ କଣ୍ଡିସନ ଅଛି, ଏୟାର ବ୍ୟାଗ୍ ବି ରହୁଛି, ଏଥିରେ ଦୁଇଟା ଏୟାର ବ୍ୟାଗ୍ ରହୁଛି। ଆଚ୍ଛା, ହୁଣ୍ଡାଇର ଭର୍ନା ଅଛି, ଭର୍ନା ଅଛି, କେଉଁ ଇୟର ଅଛି? 2008 ମଡ଼େଲ, 2008 ମଡ଼େଲ ଅଛି। ଆଚ୍ଛା, ପେଟ୍ରୋଲ ମଡ଼େଲ ବୋଧେ ଏଇଟା? ପେଟ୍ରୋଲ ମଡ଼େଲ ଅଛି। ପ୍ରାଇସ୍ଟା କ'ଣ ରଖିଛନ୍ତି? ଏଟାର 1.5 lakh ଅଛି, 1.5 lakh ଅଛି। ଇନ୍ସୁରାନ୍ସ ସବୁ ଠିକ୍ ଅଛି? ସବୁ ଠିକ୍ ଠାକ୍ ଅଛି। ଆଚ୍ଛା, ସବୁ ଡକ୍ୟୁମେଣ୍ଟ ସବୁ? ଫାର୍ଷ୍ଟ ଓନର ନା ସେକେଣ୍ଡ ଓନର? ସେକେଣ୍ଡ ଓନର ରହିବ, ସେକେଣ୍ଡ ଓନର ରହିବ। କିଲୋମିଟରଟା? କିଲୋମିଟର ଆରାମ 70,000 ରନିଂ, 70,000 ରନିଂ ଅଛି। ଆଚ୍ଛା, ପ୍ରାଇସ୍ଟା କ'ଣ ରଖୁଛନ୍ତି? 1.5 lakh। ଆଚ୍ଛା, ଦେଖନ୍ତୁ ମାନେ ସିଟ୍ ବି ବହୁତ ଫ୍ରେଶ୍ କଣ୍ଡିସନ ଅଛି, ନ୍ୟୁ କଣ୍ଡିସନ ଅଛି। ଆପଣ ଡ୍ୟାସବୋର୍ଡ ଦେଖିପାରୁଛନ୍ତି, ମ୍ୟୁଜିକ୍ ସିଷ୍ଟମ, ଏସି ସବୁ ରନିଂ କଣ୍ଡିସନ ଅଛି, ଠିକ୍ ଠାକ୍ ଅଛି। ଆଚ୍ଛା, ପାୱାର ୱିଣ୍ଡୋ 4 ଯାକ ଅଛି, 4 ଯାକ ଯାକ, ଟ୍ରାନ୍ସମିସନ ମ୍ୟାନୁଆଲ ରହିଛି, ପାୱାର ଷ୍ଟେରିଂ ରହିଛି, ଏସି ବି ରନିଂ କଣ୍ଡିସନ ଅଛି, ରନିଂ କଣ୍ଡିସନ। ଆଚ୍ଛା, ସ୍ୱିଫ୍ଟରେ VXI ମଡ଼େଲ ଅଛି, VXI ମଡ଼େଲ ଅଛି, କେଉଁ ଇୟର ଅଛି? 2015 ରହିବ। ଆଚ୍ଛା, 2015 ରହିବ, ଡିଜେଲ ମଡ଼େଲ? ପେଟ୍ରୋଲ ମଡ଼େଲ, ପେଟ୍ରୋଲ ମଡ଼େଲ ଅଛି। ଆଚ୍ଛା, କେଉଁ ଇୟର କହିଲେ? 2015। ପ୍ରାଇସ୍ଟା କ'ଣ ରଖିଛନ୍ତି? ତାର ପ୍ରାଇସ୍ ଅଛି 3,90,000, 3,90,000 ୱିଥ୍ ନେଗୋସିଏବଲ ରହୁଛି କିଛି। ଆଚ୍ଛା, ଇନ୍ସୁରାନ୍ସ ସବୁ ସବୁ ଫିଟନେସ୍ ସବୁ? ଆଚ୍ଛା ଆଚ୍ଛା, ଫାର୍ଷ୍ଟ ଓନର ବୋଧେ? ସେକେଣ୍ଡ ଓନର, ସେକେଣ୍ଡ ଓନର ରହିବ। ଆଚ୍ଛା, ତେଣୁ ଗାଡ଼ି ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ ଆପଣ, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, OD33D3442 VXI ମଡ଼େଲ ଅଛି। ଭାହାନ ମୋଟର୍ସ ତରଫରୁ ଆପଣଙ୍କ ପାଇଁ ସ୍ପେଶାଲ କାର୍ ଆପଣଙ୍କ ପାଇଁ ଭେନ୍ୟୁ ଅଛି, ନ୍ୟୁ ମଡ଼େଲ ଅଛି। କେଉଁ ଇୟର ଭାଇ ଏଇଟା? 2020। ଆଚ୍ଛା, 2020 ଗାଡ଼ି ଅଛି। ରନିଂଟା କେତେ ହେଇଯାଇଛି? ରନିଂଟା ଆରାମ 3,000 3,000 ବି କମ୍ପ୍ଲିଟ୍ ହେଇନାହିଁ, ମାତ୍ର 3,000 ଅଛି। କ'ଣ ପ୍ରାଇସ୍ ରଖିଛନ୍ତି? ପ୍ରାଇସ୍ ଅଛି 8 lakh, 8 lakh ଅଛି। ଆଚ୍ଛା, ମାନେ ନ୍ୟୁ ପ୍ରାଇସ୍ କ'ଣ ଅଛି? ତା'ର ନ୍ୟୁ ପ୍ରାଇସ୍ ଆରାଉଣ୍ଡ 9.5 lakh ଅଛି। ଆଚ୍ଛା ଆଚ୍ଛା, ତ ଫାର୍ଷ୍ଟ ଓନର ଥିବ, ଇନ୍ସୁରାନ୍ସ ସବୁ ଓକେ? ଆଚ୍ଛା, ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି, ଆଉ ଫାଇନାନ୍ସ ତ ଇଜିଲି ହେଇପାରିବ? ଇଜିଲି ହେଇପାରିବ। ଆଚ୍ଛା,
ଆପଣ ଦେଖିପାରୁଛନ୍ତି ପୁରା ଗାଡ଼ିର କଣ୍ଡିସନ୍, ଆପଣ ଦେଖନ୍ତୁ ଟୋଟାଲି ବ୍ୟାକ୍ ସାଇଡ଼୍ରୁ ବି ଦେଖାଉଛି ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି ଗାଡ଼ି ODI 14T 8482 ଭେନ୍ୟୁର ବ୍ରାଣ୍ଡିଂ ରହିଛି। ଆପଣ ଗାଡ଼ି ଦେଖିଛନ୍ତି ଗାଡ଼ି ସବୁଠୁ ଫେଭରେଟ୍ ଗାଡ଼ି ଭେନ୍ୟୁ ସ୍କ୍ରିନ୍ LED ରହିବ। ଆଚ୍ଛା ଆକ୍ଚୁଆଲି ସ୍ପେସିଅସ୍ ଗାଡ଼ିଟା ରହୁଛି। ହଁ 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 କମ୍ଫର୍ଟେବୁଲ ବି ବହୁତ ରହିବ, ଫ୍ୟାମିଲିୟର ବି ରହିବ। ଆଚ୍ଛା ଆଚ୍ଛା ଆଉ କିଛି ସିଷ୍ଟମ୍ ଦେଇଛି ଆମର ଷ୍ଟେରିଂରେ, ମାନେ ମୋଡ୍ ଦେଇଛି, କଲିଂ ସବୁ ଅଛି, ଭଲ୍ୟୁମ୍ ଅପ୍ ଡାଉନ୍, ବ୍ଲୁଟୁଥ୍ କନେକ୍ଟିଭିଟି ବି ଅଛି। ଆଜ୍ଞା ଆପଣ ଫୋନ୍ ବି ଆଇପ୍ୟାଡ୍ ବି କନେକ୍ଟ କରିପାରିବେ, ଆଣ୍ଡ୍ରଏଡ୍ ଆଉ ଆଇପ୍ୟାଡ୍ ଦୁଇଟା ଯାକ କନେକ୍ଟ କରିପାରିବେ। ଆଚ୍ଛା କନେକ୍ଟ କରିକି ଆପଣ ଏନ୍ଜୟ କରିପାରିବେ, ଏହାର ବହୁତ କିଛି ଫିଚର୍ସ ଅଛି। ଆଜ୍ଞା ଏହାର ଚାରିଟାକ ପାୱାର ୱିଣ୍ଡୋଜ୍ ବି ରହୁଛି। ଆଚ୍ଛା କଲର୍ ଅଲ୍ଟୋ 800 ବୋଧେ? ଆଜ୍ଞା ଏଇଟା କେଉଁ ଇୟର୍ ଅଛି ଭାଇ? ଇଏ 2015ର। 2015ର ଆଚ୍ଛା ପ୍ରାଇସ୍ଟା କ'ଣ ରଖିଛନ୍ତି? ପ୍ରାଇସ୍ଟା ରହୁଛି ସେଇ 230 lakhs ରହିବ। 230 lakhs ରହିବ, ୱିଥ୍ ନେଗୋସିଏବଲ୍ ରହିବ। ପେଟ୍ରୋଲ ମଡ଼େଲ ଅଛି? ପେଟ୍ରୋଲ ଫାଷ୍ଟ ଓନର ଅଛି? ହଁ ଫାଷ୍ଟ ଓନର। ଆଚ୍ଛା ହ୍ୱାଇଟ୍ କଲର୍ ସହିତ ପେପର୍ ୱାର୍କ ସବୁ କମ୍ପ୍ଲିଟ୍ ଅଛି? ଆଚ୍ଛା ଆମେ ଦେଖିପାରୁଛୁ ଟାୟାର ବି ଭଲ କଣ୍ଡିସନ୍ ଅଛି। ଅଲ୍ଟୋ 800 ଯଦି ଆପଣ କାର୍ ଗୋଟେ ମାନେ ନେବାକୁ ଚାହୁଁଛନ୍ତି ତାହେଲେ ଅଲ୍ଟୋ 800 ଆପଣ ନେଇପାରିବେ। ଅଲ୍ଟୋ ଏଇଟା LXi ମଡ଼େଲ। ଆଜ୍ଞା ଆଚ୍ଛା ରନିଂଟା କେତେ କହିଲେ? ରନିଂଟା 48,000 ରନିଂ ରହିଛି। ଆଚ୍ଛା କୋଡ଼ ଅଛି କଲର୍ ଟାୟାର ରହିବ? ଆଜ୍ଞା RXT ରହିବ ୟାର ଭେରିଏଣ୍ଟଟା। ଆଚ୍ଛା କେଉଁ ଇୟର୍ ଅଛି? 2016ର ରହିବ। ଆଉ ପ୍ରାଇସ୍ଟା କ'ଣ ରଖିଛନ୍ତି? ପ୍ରାଇସ୍ଟା ଅଛି 290। ଆଚ୍ଛା ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି? ଆଚ୍ଛା ଗାଡ଼ିର କଣ୍ଡିସନ୍ ଭଲ କଲର୍ ଅଛି, ମାନେ ସିଲଭର୍ କଲର୍ ଅଛି, କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନ୍ ଅଛି ଆପଣ। ଆଚ୍ଛା ଇଏ ଫାଷ୍ଟ ଓନର୍ ବୋଧେ ହେବ? ଫାଷ୍ଟ ଓନର୍ ଅଛି। ଆଚ୍ଛା ଆପଣ ଏପଟେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ଗାଡ଼ି ବହୁତ ଭଲ କଣ୍ଡିସନ୍ରେ ଅଛି। ଗାଡ଼ି ସିଲଭର୍ କଲର୍ ସହିତ ଟାୟାର ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ଭଲ କଣ୍ଡିସନ୍ ପୁରା ଏକଦମ ଟୋଟାଲି ସ୍କ୍ରାଚ୍ ନାହିଁ, ଏକ୍ସଟ୍ରା କିଛି ଏକ୍ସେସରିଜ୍ ଲାଗିଛି, ପାଖାପାଖି 18,000-20,000 ଏକ୍ସେସରିଜ୍ କିଛି ଲାଗିଛି, କଷ୍ଟମର୍ ତାଙ୍କର ଲଗାଇଛନ୍ତି, ତେଣୁ ବହୁତ ଭଲ କଣ୍ଡିସନ୍ରେ ଗାଡ଼ି ଅଛି। ମୁଁ ଆପଣଙ୍କୁ ଭିତରକୁ ବି ଟିକିଏ ଦେଖାଉଛି, ମିଟର ଦେଖିପାରୁଛନ୍ତି ରନିଂଟା ପାଖାପାଖି 24,138 kilometer ରନିଂ ଅଛି। ଆପଣ ଭିତର ବି କଣ୍ଡିସନ୍ ଦେଖନ୍ତୁ, ସିଟ୍ କଣ୍ଡିସନ୍ ଅଛି, ଆପଣ LCD ଏଠି ପାଇବେ, ମ୍ୟୁଜିକ୍ ସିଷ୍ଟମ୍ଟି ପାଇବେ। ଟାଟାରେ କ'ଣ ଅଛି ଏଇଟା? ଟାଟା GST ଅଛି ସେମ୍ 1.3। ଆଚ୍ଛା କେଉଁ ଇୟର୍ ଅଛି? 2015ର। ଆଚ୍ଛା ଏଇଟା ଫାଷ୍ଟ ପ୍ରିଣ୍ଟ? ହଁ ଫାଷ୍ଟ ପ୍ରିଣ୍ଟ ଅଛି। ଆଚ୍ଛା ପ୍ରାଇସ୍ଟା କ'ଣ କହିଲେ? ପ୍ରାଇସ୍ଟା ଏହାର ରହୁଛି 340,000 ୱିଥ୍ ନେଗୋସିଏବଲ୍ ରହିଛି, ପେପର୍ ସବୁ ୱାର୍କ ଠିକ୍ ଅଛି। ଫାଷ୍ଟ ଓନର ଅଛି? ସେକେଣ୍ଡ ଓନର। ସେକେଣ୍ଡ ଓନର ଅଛି। ଆଉ ଏଇଟା ପେଟ୍ରୋଲ ନା ଡିଜେଲ ଅଛି? ଡିଜେଲ ଭର୍ସନ୍ଟା ରହିବ। ଆଚ୍ଛା ଆପଣ ଦେଖିପାରୁଛନ୍ତି ହ୍ୱାଇଟ୍ କଲର୍ ସହିତ ପାଇବେ, ଡିଜେଲ ମଡ଼େଲ ଅଛି, ଆଉ ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ପାଖାପାଖି 30,000-40,000 ରନିଂ କରିପାରିବେ ଯେମିତି ଟାୟାରର କଣ୍ଡିସନ୍ ଅଛି, ତେଣୁ ଆପଣ ହ୍ୱାଇଟ୍ କଲର୍ କିଛି ସ୍କ୍ରାଚ୍ ବି ନାହିଁ, ଭଲ କଣ୍ଡିସନ୍ରେ ଅଛି ଗାଡ଼ି। ଆପଣ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ ଗାଡ଼ି ଟାଟା GST XM ମଡ଼େଲ। ରନିଂଟା କେତେ ରହୁଛି? ଏହାର ରନିଂଟା ସେଇ 50,000 ଆରାଉଣ୍ଡ ରନିଂ। ଆଚ୍ଛା 50,000 ରନିଂ ଆରାଉଣ୍ଡ ରହିଛି, ଇନବିଲ୍ଟ ମ୍ୟୁଜିକ୍। ଆଚ୍ଛା ଆଉ AC ରନିଂ କଣ୍ଡିସନ୍ ଅଛି? ରନିଂ କଣ୍ଡିସନ୍। ଆଚ୍ଛା ଟ୍ରାନ୍ସମିଟର୍ ମ୍ୟାନୁଆଲ୍ ରହିବ, ପାୱାର୍ ଷ୍ଟେରିଂ, ଆଉ ଷ୍ଟେରିଂରେ କିଛି କଣ୍ଟ୍ରୋଲ୍ ଆପଣ ପାଇବେ, କଲ୍ ରିସିଭ୍, ଭଲ୍ୟୁମ୍ ଅପ୍ ଡାଉନ୍, ଏମିତି କିଛି କନେକ୍ଟିଭିଟି ତାର ରହୁଛି। ଆଚ୍ଛା ଆପଣ ଫୋନ୍ କନେକ୍ଟ କରିପାରିବେ ସେଥିରେ? ଆଚ୍ଛା ଆଉ ଏମିତି ତ ଆମେ ଦେଖିବାକୁ ଗଲେ ଡ୍ୟାସବୋର୍ଡ଼ ସବୁ ଫ୍ରେଶ୍ କ୍ଲିନ୍, ଏମିତି ଭଲ କଣ୍ଡିସନ୍ ଅଛି ଗାଡ଼ି। ଆଉ ଚାରିଟା ଯାକ ପାୱାର ୱିଣ୍ଡୋଜ୍ ରହିବ? ଚାରିଟା ପାୱାର ୱିଣ୍ଡୋଜ୍। ଆଚ୍ଛା ଏସିଟା ଭାଇ ରନିଂ କଣ୍ଡିସନ୍ ପୁରା? ଆଚ୍ଛା ଗାଡ଼ି ଭଲ କଣ୍ଡିସନ୍ ଅଛି, ଆପଣ ଦେଖିଲେ ବାନ୍ ତରଫରୁ କିଛି ଗାଡ଼ି କଲେକ୍ସନ୍ ଅଛି, ପାଖାପାଖି 6-7 ଗାଡ଼ି କଲେକ୍ସନ୍ ଅଛି, ଆପଣ ଆସି ବାହାନ ମୋଟର୍ସରୁ ନେଇପାରିବେ।